ପ୍ରଥମେ ମୁଁ ଏ ଦ୍ୱୈତ ନଗରର ଜନସାଧାରଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି ସରକାରଙ୍କର ନିର୍ଦ୍ଦେଶ ରହିଛି ଏ ବର୍ଷ ହୋଲି ଗୋଟେ ଭିନ୍ନ ଭାବରେ ପାଳନ କରିବାକୁ। ଏହି ନିର୍ଦ୍ଦେଶ ମୁତାବିକ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ନିଜ ଫ୍ୟାମିଲି ସହିତ ଘରେ ରହି ହୋଲି ଖେଳନ୍ତୁ, ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳନ୍ତୁ ନାହିଁ। ଆଉ ଅନ୍ୟ ଘରକୁ ଯାଇ ଯେଉଁ ହୋଲି ଆଗରୁ ଆମେ ପାଳନ କରୁଥିଲେ ଉତ୍ସାହ ଉଦ୍ଦୀପନାର ସହିତ, ସେଇଟା ଏ ବର୍ଷ ପାଳନ କରନ୍ତୁ ନାହିଁ। କାହିଁକିନା କୋଭିଡ଼ ସ୍ଥିତି ଯେମିତି ଅଛି, ଏଇଟା ଆମ ପାଇଁ କୋଭିଡ଼ ନିୟନ୍ତ୍ରଣ ନିମନ୍ତେ ଅତ୍ୟନ୍ତ ଜରୁରୀ। ମୁଁ ଆପଣଙ୍କ ମାଧ୍ୟମରେ ଏ ଦ୍ୱୈତ ନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସେମାନେ ଦୟାକରି ପାଳନ କରନ୍ତୁ। ଆମର ବି ଯେଉଁ ପୋଲିସ ବ୍ୟବସ୍ଥା ପୁରା ଚାରିପଟେ ଜାରି ରହିଛି, ଆମେ ନିଶ୍ଚିତ ଭାବରେ ଏକୁ କଡ଼ାକଡ଼ି ଏନ୍ଫୋର୍ସ କରିବୁ। ଆଉ କିନ୍ତୁ ତା ପୂର୍ବରୁ ଜନସାଧାରଣଙ୍କୁ ଅନୁରୋଧ କରିବୁ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରନ୍ତୁ। ଠିକ୍ କହିଲି, ଅମାନିଆଙ୍କ ପାଇଁ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଯାହା ଦେଖୁଛୁ ବିଗତ 3-4 ଘଣ୍ଟା ହେଲା, ପ୍ରାୟ ଜନସାଧାରଣ ଯେଉଁ ନିର୍ଦ୍ଦେଶନାମା ମୁତାବିକ ନିଜ ଘରେ ହୋଲି ଖେଳୁଛନ୍ତି। ଯେଉଁଠି ଆମେ ଆବରେସନ୍ ଦେଖିବୁ ଆମର ଇନ୍ଷ୍ଟ୍ରକ୍ସନ୍ ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।